भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय अनंत संसार समुद्र तार नौकायिताभ्यं गुरुभक्ति लाभ्यं श्रीकृष्ण गोविंद हरे मुरारे हे नाथ नारायण वासुदेव वैराग्य साम्राज्य जद पूजनाभ्यं नमो नमस्ते गुरुपादुकाभ्यं श्रीकृष्ण गोविंद हरे प्रणनाथ सर्व अवतार सार कोटि मनमथ मथित मोर इष्ट देव भगवान खिराज सहित सनंदर चरणारविंद रे ये सेवक विनम्र प्रणाम निवेदन करुछि। समस्त सद्गुरु मानुंकु मो गुरुदेव विश्वप्रेमी बळियांग स्वरूप रे विनम्र प्रणाम निवेदन करुछि एवं अगणित श्रोता मानुंकु ये सेवक प्रणाम निवेदन करिवा सहित युवपीढ़ी मानुंकु शुभेच्छा प्रदान करुछि। जो कथारे आपणंक जीवन न हसिब जो कथारे आपणंकर परिवार गढ़ी न उठिब से कथा देला कहीं लाभ कौन अच्छी से कथा कहा जीव जो कथा द्वारा आपणंक जीवन हसिब जो परिवार हसिब एवं संसार हसिब से कथा होची भावरे भागवत ई भाव द्वारा ही सबुकि जोड़ी हेब ये भाव द्वारा ही आम जीवन चर्चार सबकि समाधान करहब आई भाव द्वारा ही आम कौन भाव भागवत कहे आउ भावर अभाव हो जाइवर आज भावर अभाव हो जाला जड़े साधारण सरल माँ पार्वती दंड पाईगले किसी दोष आ भोलेनाथ शिव कौन कले शिव जो तांडव रचना कले जो तांडव को आधार कर समस्ते भयभीत हो जाती से भयभीत रु मुक्त करने निजे ब्रह्मा तांग पाक आसीपर कौन है षष्ठे देवंकु ब्रह्मा घेनी सांत्वना कले शूल पाणी गोविंद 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 पदुगणुचि मकरंद जानिले प्रभु सुनिले प्रभु करुणामय कृपामय तांगु कृपा करिदेले काहेकि जे एभली आउ जीवन रे भूल न हौ सेतिपाई ब्रह्मांकर कहिबा अनुजाई प्रभु बुझिले जाईकि समस्तंकु जीवन दान कले किंतु दक्ष दक्षंकर बेक जो कटिया लगलानी काहेकि ना बेकटा कटिबा परे मुंडटा जाईकि यज्ञ कुंड रे पडितिला भस्म हे जाईतिला आउ से बेक रे से मुंड लागी पारिलानी छेली मुंड लागिला छेली मुंड आनी के लगेले जे सज्जन आपण माने भलो भाबरे गोटी कथा बुझुंतु
ଛେଳିର ଗୋଟିଏ ଗୁଣ ହେଲା, ଭଲ ଗୁଣ ହେଉଛି ଛେଳିଟି ବହୁତ ସ୍ନେହିକ। କିନ୍ତୁ ଯଦି ଯେଉଁ କୌଣସି ଗଛକୁ ଖାଇଥିବ, ଗଛର ପତ୍ରକୁ ଖାଇଯିବ, ଏତେ ଶୀଘ୍ର ସେ ପତ୍ର ଉଠିବନି, କାରଣ ତା ମୂଳରୁ ସେ ଖାଇଯାଇଥିବ। ରାଜା ଦକ୍ଷ, ପ୍ରଜାପତି ଦକ୍ଷ, ତାଙ୍କ ନିଜ ଝିଅ ପ୍ରତି କ'ଣ ସ୍ନେହ ଶ୍ରଦ୍ଧା ଛୋଟବେଳେ କରିନଥିଲେ? ସ୍ନେହ ଶ୍ରଦ୍ଧା ଥିଲା, କିନ୍ତୁ ତାଙ୍କର ଆଜି ବଚନ ଦ୍ୱାରା, ତାଙ୍କର ଆଜି କାର୍ଯ୍ୟ ଦ୍ୱାରା, ଗଛ ଯେଉଁ ଗଛ ଲଗେଇଥିଲେ, ଯେଉଁ ପାର୍ବତୀଙ୍କୁ ସେ ଜନ୍ମ ଦେଇଥିଲେ, ସେ ପାର୍ବତୀଙ୍କୁ ମୂଳରୁ ମାରିଦେଲେ। ଇଏ ହେଉଛି ଜୀବନର ବାସ୍ତବ କଥା। ଆଜି ଶିବଙ୍କର ସମସ୍ତେ ଗୁଣଗାନ କରୁଛନ୍ତି, ଜୟ ଜୟକାର କରୁଛନ୍ତି। ଆଜି ଦକ୍ଷ ମଧ୍ୟ କହୁଛନ୍ତି, ଯକ୍ଷ ଦକ୍ଷ ଦେବତା ଗନ୍ଧର୍ବ ସମସ୍ତେ ଏକତ୍ରିତ ହୋଇ କହୁଛନ୍ତି, ହେ ଭୋଲେନାଥ, ଆପଣଙ୍କୁ ଆମେ ସମ୍ମାନ ଦେବୁ, ଆପଣଙ୍କର ଭାଗକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବୁ। ଆଉ ସେଇଥିପାଇଁ ଏଇ କଥାକୁ ଆଜି ବିଦୁର ଶ୍ରବଣ କରୁଛନ୍ତି, ସେଇ ବୃହସ୍ପତିଙ୍କର ଶିଷ୍ୟ ଆଜି ବିଦୁର ଶ୍ରବଣ କରୁଛନ୍ତି, ଏବଂ ଏପଟେ ସେଇ ବୃହସ୍ପତିଙ୍କର ଶିଷ୍ୟ ଉଦ୍ଧବ ଏକଥା ମଧ୍ୟ ଶ୍ରବଣ କରିଥିଲେ, ଯାହା ଆମେ ଆଲୋଚନା କରୁଥିଲେ। ଆଉ ଏଇ କଥା ଗଙ୍ଗା ନଦୀ କୂଳରେ ଜୀବନକୁ ଭୟଭୀତ ମନେ ନ କରିକି ଆଜି ଗୁରୁ ପାଖରେ ପହଞ୍ଚି ଯାଇଛନ୍ତି, ସେଇ କଥାକୁ ସେ ନମ୍ରତାର ସହିତ ଗୁରୁଦେବଙ୍କ ପାଖରୁ ସବୁ କଥା ଶ୍ରବଣ କରୁଛନ୍ତି। ଆହା, କେଡ଼େ ସୁନ୍ଦର କଥା, ପ୍ରଭୁଙ୍କର ଲୀଳା କଥା, ପ୍ରଭୁଙ୍କର ଲୀଳା ସବୁବେଳେ ସୁନ୍ଦର। ଆଉ ସେଇ ସୁନ୍ଦରତାକୁ ଆଧାର କରିକି ସେ ଗୋଟିଏ କଥା ଆଜି ଭାବୁଛନ୍ତି, ଜଗନ୍ନାଥ ଦାସ ଆଜି ପଢ଼ୁଛନ୍ତି ଗୋଟିଏ କଥା, ଦକ୍ଷିଣ ଭୁଜେ ଶୂଳ ଧରି ଶଙ୍କର ହୋଇଲେ ବାହାରି, ଗୋବିନ୍ଦ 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 ମଧୁଗଡ଼ୁଛି ମକରନ୍ଦ, ଶଙ୍କର ହୋଇଲେ ବାହାର ଗଲେ ସେ କୈଳାସପୁର, ଗୋବିନ୍ଦ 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 ମଧୁଗଡ଼ୁଛି ମକରନ୍ଦ, ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ଗୋବିନ୍ଦ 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 ମଧୁଗଡ଼ୁଛି ମକରନ୍ଦ, ଅନର୍ଥ ହେବ ବୋଲି ଜାଣି ଜଗେନ ତଲେ କୁଶ ପାଣି, ଗୋବିନ୍ଦ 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 ମଧୁଗଡ଼ୁଛି ମକରନ୍ଦ, କେଉଁଠି ଅନର୍ଥ ହବ ସେ ସବୁ କଥା ତାଙ୍କୁ ହିଁ ଜଣା, ସେ ଦେବାଦି ଦେବଙ୍କୁ ଜଣା, କାରଣ ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମଙ୍କର ସ୍ୱରୂପ। ଆମେ କାହାକୁ କେତେବେଳେ ବଡ଼ କହୁଛେ, କାହାକୁ କେତେବେଳେ ଧନୀ କହୁଛେ, ଏଇ ଧନୀ ଗରିବ ଭିତରେ ଆଜିର ସମାଜ ଆଜି ହଜିଯାଇଛି। ଆଜିର ସମାଜ ଆଜି ବୁଝିବା ଦରକାର ଯେ ସମାଜ ପାଇଁ କ'ଣ ଆବଶ୍ୟକତା ରହିଛି। ସ୍କୁଲରେ ଟିଚର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଶିକ୍ଷକଟି ପ୍ରଚେଷ୍ଟା କରୁଛି ତାଙ୍କର ପିଲାମାନଙ୍କୁ ଉତ୍ତମ ସଂସ୍କାରିତ କରି ଗଢ଼ିବା ପାଇଁ, ଏହି ଶିକ୍ଷା ଗୁରୁଙ୍କୁ ପ୍ରଣାମ ନିବେଦନ କରିବା ଉଚିତ, ଆମେ ସମ୍ମାନ ଦେବା ଉଚିତ, ଏବଂ ପିଲାମାନେ ନିଜ ଜୀବନକୁ ଗଢ଼ିବା ଉଚିତ। ଆଉ ଏ ଶିକ୍ଷାକୁ ଆଧାର କରି ଏତେ ବୟସ ହେଇଗଲେ ମଧ୍ୟ ବିଦୁର ଆଜି ନମ୍ରତାର ସହିତ ମୈତ୍ରେୟଙ୍କ ପାଖରୁ ଶ୍ରବଣ କରୁଛନ୍ତି। ଆଉ ଏଇ କଥା ମଧ୍ୟ ଉଦ୍ଧବ ବୃହସ୍ପତିଙ୍କ ଠାରୁ ନମ୍ରତା ସହିତ ଶୁଣିଛନ୍ତି।
ଆଉ ଏଇ କଥା ମଧ୍ୟ ଶୁକଦେବଙ୍କ ପାଖରୁ ରାଜା ପରିକୀତ ଶୁଣୁଛନ୍ତି। ଯଦି ଶିକ୍ଷାର ପ୍ରଭାବ ଶିକ୍ଷାର ବିସ୍ତାର ନ ହବ ତାହେଲେ କ'ଣ ହବ? ଏ ଶିକ୍ଷାର ବିସ୍ତାର ଏବେ ନୁହଁ, କେବେଠାରୁ ଶିକ୍ଷାର ବିସ୍ତାର କରାଯାଉଛି? ପ୍ରଥମେ ଶିକ୍ଷାର ବିସ୍ତାର କରିବା ପାଇଁ ମା ସୀତା ପ୍ରୟାସ କରିଥିଲେ। ତୃତୀୟା ଯୁଗରେ ସେ ଶିକ୍ଷା ପାଇଁ ଶିକ୍ଷାର ବିକାଶ ପାଇଁ ତାଙ୍କର ପ୍ରଚେଷ୍ଟା ଥିଲା ଏବଂ ତାଙ୍କର ଅନେକ ପ୍ରଶ୍ନ ଥିଲା। ଏଠି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯୁଗକୁ ଯୁଗ ଅବତାରୀମାନେ ମୁନି ଋଷିମାନେ ଆସୁଛନ୍ତି କେବଳ ଆମକୁ ଉତ୍ତମ ଶିକ୍ଷା ଦେବା ପାଇଁ ଏବଂ ଉତ୍ତମ ଶିକ୍ଷା ଦ୍ୱାରା ଉତ୍ତମ ସଂସ୍କାର ଦ୍ୱାରା କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ଶିକ୍ଷକ ହବ, କିଏ ଚିକିତ୍ସକ ହବ, ଇଏ ସମସ୍ତଙ୍କୁ ଗଢ଼ିବାର ସମସ୍ତେ ନିଜକୁ ଗଢ଼ିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ମାନବ ସମାଜର କଲ୍ୟାଣ। ଏବଂ ସେଇ ମାନବ ସମାଜର କଲ୍ୟାଣ ପାଇଁ ପୁଣି ଆଉ ଗୋଟେ କଥା, ଛୋଟିଆ କଥାଟି ଆମେ ଆଲୋଚନା କରିଦେଇକି ଆମେ ନିଜ ଜୀବନକୁ ଉପଲବ୍ଧି କରିବା। ସେମାନେ କ'ଣ ପାଇଁ ଭଗବାନ, ସେମାନେ କ'ଣ ପାଇଁ ଦେବତା? ଯେଉଁମାନଙ୍କର ଦେବାର କ୍ଷମତା ଅଛି, ଯେଉଁମାନେ ଦେଇକି ଲୋକ କଲ୍ୟାଣ ପାଇଁ ନିଜର ଜୀବନକୁ ନିଜର ସମୟକୁ ପ୍ରତି ସମୟରେ ଉତ୍ସର୍ଗ କରନ୍ତି, ସେହିମାନେ ହେଉଛନ୍ତି ଦେବତା ଆଜିର ସମାଜ ପାଇଁ। ପରେ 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 ଦିନ ପରେ ଦିନ ପରେ ଗଡ଼ି ଚାଲିଛି। ଜଣେ ତାଡ଼କା ନାମକ ଅସୁର ସିଏ ବହୁତ ଉତ୍ପାତ କରୁଥିଲେ। ଦେବତାମାନେ ଚିନ୍ତା କଲେ ପାର୍ବତୀ ଯିବା ପରେ ଶିବ ଆଉ ଧ୍ୟାନସ୍ଥରୁ ବାହାରୁ ନାହାନ୍ତି, ଏ ତାଡ଼କାକୁ ମାରିବା ପାଇଁ ହେଲେ ଏଭଳି ଏକ ବିରାଟ ବଡ଼ ଅସୁରକୁ ମାରିବା ପାଇଁ ହେଲେ ଜଣଙ୍କର ଆବଶ୍ୟକତା ଅଛି। ଶିବଙ୍କ ଉରସରୁ ଯେଉଁ ସନ୍ତାନଟି ଜନ୍ମ ହେବ ସେଇ ତାଡ଼କାକୁ ମାରିବ। ତାଡ଼କା ଏଭଳି ଏକ ବର ମାଗି ନେଇଥିଲା, ଜାଣିଛି ଯେ ବର୍ତ୍ତମାନ ଶିବ ଯଦି ଧ୍ୟାନସ୍ଥ ହେଇକି ବସିଛନ୍ତି, ଉଠିବା ପାଇଁ ହେଲେ କଳ୍ପାନ୍ତର ପର୍ଯ୍ୟନ୍ତ ବ୍ୟାପିଯିବ, ଯୁଗ ଯୁଗ ବ୍ୟାପିଯିବ, ତଥାପି ତାଙ୍କର ଧ୍ୟାନ ଭାଙ୍ଗିବ ନାହିଁ। କେବଳ ଆମେ ବର୍ତ୍ତମାନ ସେଇ ଶିବଙ୍କର କଥା ଆଲୋଚନା କରୁଛେ। ଭାଗବତ ଏଭଳି ଏକ ବାଙ୍ଗମୟ ମୂର୍ତ୍ତି, ଯେଉଁଭଳି ଏକ ଜୀବନ ପାଇଁ ଏଭଳି ଏକ ଶାସ୍ତ୍ର, ସବୁ ଦେବତାମାନଙ୍କର କଥା କହିଛନ୍ତି, ସବୁ ମୁନି ଋଷିମାନଙ୍କର କଥା କହିଛନ୍ତି, ସବୁ ବ୍ରହ୍ମଚାରୀମାନଙ୍କର କଥା କହିଛନ୍ତି, ସଂସାରିକର କଥା କହିଛନ୍ତି। ଯେଇ ଭାଗବତକୁ କେବଳ ଯେ କେବଳ ଆମେ ଯେ କହିବା ବୁଢ଼ା ହେଲେ ବୃଦ୍ଧ ହେଇଗଲେ ଆମେ ପଢ଼ିବା ତା ନୁହଁ, ଯୁବକଟି ପଢ଼ିପାରିବ, ଜଣେ ସନ୍ନ୍ୟାସୀ ପଢ଼ିପାରିବ, ଜଣେ ବ୍ରହ୍ମଚାରୀ ପଢ଼ିପାରିବ, ସମସ୍ତେ ପଢ଼ିବାର ସୁଯୋଗ ୟା ଭିତରେ ଅଛି। ସମସ୍ତଙ୍କ ପାଇଁ କଥା ଅଛି, ସମାଜରେ ବିଶ୍ୱରେ ଚଳିବା ପାଇଁ ବ୍ୟବହାରିକ ଜ୍ଞାନ ଜାଣିବା ପାଇଁ ଭାଗବତ ଭିତରେ ରହିଛନ୍ତି। ଆଉ ଆଜି ଯେତେବେଳେ ତାଡ଼କା ଚାରିପଟେ ଅନ୍ୟାୟ ଅତ୍ୟାଚାର କରୁଛି, ଦେଖୁଛି ଯେ ଯୋଗାଧି ଯୋଗରେ ବସିଯାଇଛନ୍ତି, ଶିବ ଭଗବାନ ବସିଯାଇଛନ୍ତି, କାହିଁକି ନା ସିଏ ପାର୍ବତୀ ଯିବା ପରେ ଆଉ ତାଙ୍କର ଧ୍ୟାନ ଭାଙ୍ଗୁ ନାହିଁ, ସତୀଙ୍କ ପରେ ପରେ ତାଙ୍କର ଧ୍ୟାନ ଭାଙ୍ଗୁ ନାହିଁ, ସେ ପୁରା ଧ୍ୟାନ ସ୍ଥିତି ବସୁଛନ୍ତି, ତପସ୍ୟା କରୁଛନ୍ତି, ତପସ୍ୟା ତାଙ୍କର ଭାଙ୍ଗିବ ନାହିଁ, ଏ ଭାଙ୍ଗିବ ତ ନାହିଁ ସତ, କିନ୍ତୁ ଏଭଳି ଏକ ସମୟରୁ କେମିତି ତାଙ୍କୁ ଭାଙ୍ଗିବେ? ଦେବତାମାନେ ଚିନ୍ତା କରୁଛନ୍ତି। ବ୍ରହ୍ମା କହିଲେ ସେ ଜନ୍ମ ନେବେ, ପୃଥିବୀ ପୃଷ୍ଠରେ ଜନ୍ମ ହେବେ, କିନ୍ତୁ ମାଧ୍ୟମ ଦରକାରେ, ସେଇଭଳି ପବିତ୍ର ହୃଦୟ ପବିତ୍ର ମଣିଷ ଦରକାରେ। ତେଣୁ ପବିତ୍ର ହୃଦୟ ପାଇଁ ପବିତ୍ର ମନ ପାଇଁ ସମୟର ଆବଶ୍ୟକତା ଅଛି, ଯଦି ସମୟ ନାହିଁ ତେବେ କିଛି ନାହିଁ।
ସମୟକୁ ସେ ଅପେକ୍ଷା କରିଛନ୍ତି। କେତେବେଳେ ସେଇ ସମୟ ଆସିବ ସେଇଥିପାଇଁ ତ ଓଡ଼ିଶା ମାଟିରେ ଯେଉଁ କବିମାନେ ଜନ୍ମ ନେଇଛନ୍ତି ଗୋପବନ୍ଧୁ ଅନ୍ୟତମ ଥିଲେ ଆଉ ଜଣେ ସଂଗ୍ରାମୀ ଜଣେ ଯଶସ୍ୱୀ ଏଇ ମୋ ମାଟିର ଯିଏ ସଂଗ୍ରାମ ନ କରିଛି ସେ ଇତିହାସ ସେତେବେଳେ ରଚନା କରିପାରିବ। ଏବଂ ପଦଟିଏରେ ସେ ସୁନ୍ଦର ଭାବରେ କହିଛନ୍ତି ସମୟ ଅଟଇ ସମ୍ପଦ ସାର ଜୀବନ ଅଟଇ ପାଣିର ଗାର ସମୟ ଅଟଇ ସମ୍ପଦ ସାର ଜୀବନ ଅଟଇ ପାଣିର ଗାର ଆଜି କଥା କାଲି ଅନ୍ତର ଭାଇ କଲାବେଳେ ଆଉ ଫେରିବ ନାହିଁ ଆଜି କଥା କାଲି ଅନ୍ତର ଭାଇ କଲାବେଳେ ଆଉ ଫେରିବ ନାହିଁ ଆଜି କଥା କାଲି ଅନ୍ତର ଭାଇ କଲାବେଳ ଆଉ ଫେରିବ ନାହିଁ ଆଜି କଥା କାଲି ଅନ୍ତର ଭାଇ କଲାବେଳ ଆଉ ଫେରିବ ନାହିଁ। ଏ ସମୟ କେହି ତାକୁ ଟଙ୍କା ଦେଇ କିଣିପାରିବେ ନାହିଁ ଆଉ ସେଇ ସମୟ ହିଁ ସବୁବେଳେ ସମାଜ ପାଇଁ ଉତ୍ତର ଆଣିକି ଥୋଇଦିଏ ସେ ସମୟ ହିଁ ଆଣିକି ଭଗବାନଙ୍କୁ ଥୋଇଦିଏ ସେ ସମୟ ହିଁ ଆଣିକି ଗୁରୁଙ୍କୁ ଦେଇଦିଏ ତେଣୁ କରି ସମୟ ପାଖରେ ସବୁ ଶକ୍ତି ସାମର୍ଥ୍ୟ ଅଛି ଆଉ ସେହି ସମୟକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ଦେବତାମାନେ ପ୍ରଚେଷ୍ଟା କରୁଛନ୍ତି କ'ଣ କରିବା। ଜଣେ ବ୍ରହ୍ମା କହୁଛନ୍ତି ଯେ ହବ ସେଥିପାଇଁ ତାର ମାର୍ଗ ଅଛି ସେ ମାର୍ଗ କ'ଣ ଆଉ ସେ ମାର୍ଗ ହେଲା ହିମାଚଳ ନାମକ ଜଣେ ରାଜା ଅଛନ୍ତି ହିମାଚଳରେ ହିମାଳୟ ନାମକ ରାଜା ଅଛନ୍ତି କେହି କେହି ତାଙ୍କୁ ହିମାଚଳ ରାଜା ବୋଲି କୁହନ୍ତି କେହି କେହି ହିମାଳୟ ବୋଲି କୁହନ୍ତି ଆଉ ତାଙ୍କର ପତ୍ନୀଙ୍କର ନାମ ହେଉଛି ମୀନା ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି ପବିତ୍ର ହୃଦୟ ସେମାନଙ୍କର ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ ମଧ୍ୟ ନିଜ ପ୍ରଜାମାନଙ୍କୁ ନିଜର ସନ୍ତାନ ନିଜର କନ୍ୟା ଭଳି ତାଙ୍କୁ ପାଳନ କରନ୍ତି ତାଙ୍କୁ ଶ୍ରଦ୍ଧା କରନ୍ତି ତାଙ୍କର ଆବଶ୍ୟକ ନାହିଁ କିନ୍ତୁ ବ୍ରହ୍ମା କହୁଛନ୍ତି ତମେ ସେଇଭଳି ଏକ ଦିବ୍ୟ ହୃଦୟ ଠାରୁ ସେଇଭଳି ପବିତ୍ର ଆତ୍ମା ଠାରୁ ତମେ ପ୍ରଚେଷ୍ଟା କର ତାଙ୍କ କୂଳରେ ଯଦି ସନ୍ତାନଟି ଆସେ ତେବେ ଯାଇ ଜୀବନ ସାର୍ଥକ ହେଇଯିବ ତେବେ ଯାଇ ଇଏ ତାଡ଼କା ଅସୁର ମରିବ କାହିଁକି ନା ସିଏ ଯେଉଁ ସନ୍ତାନଟି ଆଣିବ ସେଇ ସନ୍ତାନ ହିଁ ନିଜେ ଯେଉଁ କନ୍ୟାଟି ଜନ୍ମ ହେବ ହିମାଳୟଙ୍କ ପରିବାରରେ ମୀନାଙ୍କ ଗର୍ଭରେ ଯେଉଁ କନ୍ୟାଟି ଜନ୍ମ ହେବ ସେଇ କନ୍ୟା ହିଁ ଭବିଷ୍ୟତରେ ଶିବଙ୍କୁ ପ୍ରାର୍ଥନା କରିବ ଶିବଙ୍କୁ ଭଲ ପାଇବ ଏବଂ ଶିବଙ୍କୁ ବିବାହ କରିବ ତେଣୁକରି ସିଏ କାହାକୁ ଡାକିବେ କାହାର କୃପାରେ ସନ୍ତାନ ମାନେ କନ୍ୟା ଜନ୍ମ କରିବେ ଭଗବତୀଙ୍କର କୃପା। ଯାଅ ତମେ ଦେବତାମାନେ ଚାଲିଲେ ହିମାଳୟର ମନ ଭିତରେ ହିମାଳୟଙ୍କର ମନ ଭିତରେ ରାଜାଙ୍କ ମନ ଭିତରେ ଆଜି ଅନେକ ଦ୍ୱନ୍ଦ୍ୱ ବସୁଛି କାହିଁକି ସେ ଜାଣିପାରୁନାହାନ୍ତି ଯେ ମୋର ତ ଜୀବନରେ କିଛି ଆବଶ୍ୟକ ନାହିଁ କାହିଁକି ମୋ ମନ ଭିତରେ ଏମିତି ଛଟପଟ ହେଉଛି ତାଙ୍କ ପାଖରେ ସେଇଥିପାଇଁ ଦେବତାମାନେ ଆସିକି ପହଞ୍ଚିଗଲେ କହିଲେ ତମ ମନ ବ୍ୟସ୍ତ ଚଳଚଞ୍ଚଳ ହେଉଛି ହେଲେ ତୁମେ କ'ଣ ସନ୍ତାନ ସନ୍ତତି ପାଇଁ ବ୍ୟସ୍ତ ହେଉଛ କହିଲେ ନା ନା ମୋ ପାଇଁ ମୋ ପ୍ରଜାମାନେ ମୋର ପୁତ୍ର କନ୍ୟା ଭଳି ମୋର ଆବଶ୍ୟକ ନାହିଁ ବୁଝେଇଲେ ଦେବତାମାନେ ବସିଲେ ବୁଝେଇଲେ କହିଲେ ନା ନା ତୁମ ପାଖରୁ ତୁମ ଔରସରୁ ତୁମେ ପବିତ୍ର ଆତ୍ମା ତୁମେ ବର୍ତ୍ତମାନ ତପସ୍ୟା କର ନିଜେ ବ୍ରହ୍ମା କହିଛନ୍ତି ଯେ ତୁମ ଘରକୁ ତୁମ କୂଳକୁ ଦେବୀ ନିଜେ ଭଗବତୀ ଦେବୀ ଆସିବେ ତେଣୁକରି ତମେ ଯାଇ ପ୍ରାର୍ଥନା କର ତୁମ କୃପାରୁ ଯଦି ଭଗବତୀ ଆସନ୍ତି ନା ବିଶ୍ୱ ପାଇଁ ଏକ ବିରାଟ ବଡ଼ କଲ୍ୟାଣ ହେବ। ଦେବତାମାନେ ସବୁ କଥାକୁ ଖୋଲିକି ତାଙ୍କ ଆଗରେ କହିଦେଲେ ଦେବତାମାନଙ୍କର କଥା ଶୁଣିବା ପରେ
ହିମାଳୟ ରାଜା ଦେବତାମାନଙ୍କ ଠାରୁ ବିନମ୍ର ପ୍ରଣାମ ନିବେଦନ କରି ବିଦାୟ ନେଉଛନ୍ତି ଏବଂ ଯାଇକି ବସିଗଲେ ତପସ୍ୟା କରିବା ପାଇଁ। ତପସ୍ୟା ବର୍ତ୍ତମାନ ଆରମ୍ଭ କରିବେ। ତପସ୍ୟାର ଆରମ୍ଭ ହେଲା। ତପସ୍ୟା କରିଲେ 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 ଏତେ ତପସ୍ୟା କରିଲେ ଏତେ ଭଗବାନଙ୍କର ନାମ ନେଲେ, ଭଗବତୀଙ୍କୁ ପ୍ରାର୍ଥନା କଲେ, ଭଗବତୀଙ୍କୁ ପ୍ରାର୍ଥନା କଲେ, ମାଆଙ୍କୁ ପ୍ରାର୍ଥନା କଲେ। ମା ତ କୃପାମୟୀ, ମା ତ ଦୟାମୟୀ, ଯଦେବି ସର୍ବଭୂତେ ରୂପେଣ ନମତସ୍ୟୈ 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 ନମୋ ନମଃ। ସେଇ ମା ଆଜି ତାଙ୍କ ଆଗରେ ଆବିର୍ଭାବ ହେଲେ, କହିଲେ ହେ ରାଜା ତୁମେ କ'ଣ ମାଗୁଛ ମାଗ। କହିଲେ ମା ମୋତେ ଦେବା ପାଇଁ ଚାହୁଁଛ, ମୋ ପାଇଁ ଆପଣ ଧନ ସମ୍ପତ୍ତି କୌଣସିର ଅଭାବ କରିନାହାନ୍ତି, ଯଦି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ। କହିଲେ କ'ଣ ମୋତେ ଆପଣ ଦେବା, ଆପଣ ମୋ ପରିବାରରେ ମୋ କୋଳରେ ଆପଣ ଖେଳନ୍ତୁ ନିଜେ। ମା ତାଙ୍କୁ ତଥାସ୍ତୁ କହିଲେ। ପରେ ପରେ ଦିନ ପରେ ଦିନ ଗଡ଼ି ଯାଇଛି, ରାତି ପରେ ରାତି ଗଡ଼ି ଯାଇଛି। ସେଇ ପରିବାରରେ ନିଜେ ଭଗବତୀ ମା ପାର୍ବତୀ ଜନ୍ମ ହେଇଛନ୍ତି। ଜନ୍ମ ହେବା ମାତ୍ରେକେ ତାଙ୍କର ଦିବ୍ୟ ରୂପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଦେବୀ ସିଏ ଛୋଟବେଳୁ ଯଥା ସମୟରେ ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି, ଶିବଙ୍କୁ ଭଲ ପାଆନ୍ତି, ଶିବଙ୍କର ପୂଜା କରନ୍ତି। ଶିବଙ୍କ ପ୍ରତି ତାଙ୍କର ଭଲ ପାଇବା ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା। କେବଳ ଶିବଙ୍କୁ ସେ ଆରାଧନା କଲେ, ଶିବଙ୍କର କୃପା ପାଇବା ପାଇଁ ଶିବଙ୍କୁ ସେ ପୂଜା କରୁଥାନ୍ତି ଏବଂ ବେଲପତ୍ର ଥୋଉଥାନ୍ତି, ଶିବଙ୍କୁ ପୂଜା କରୁଥାନ୍ତି। ପ୍ରିୟ ସଜ୍ଜନମାନେ, ଆପଣମାନେ ଦେଖିବେ ଯାହାଙ୍କର ଆତ୍ମା ପବିତ୍ର, ଯିଏ ଯେଉଁ ଉଦ୍ଦେଶ୍ୟରେ ସଂସାରକୁ ଆସିଛି, ଯେଉଁ କାର୍ଯ୍ୟ ପାଇଁ ସଂସାରକୁ ଆସିଛି, ଛୋଟ ଛୋଟ ଛୁଆ ହେଲେ ବି ସିଏ ତାବଲା ବଜେଇ ପକାଉଥିବେ, ହାରମୋନିୟମ ଧରି ପକାଉଥିବେ, ଗୀତ ବୋଲି ପକାଉଥିବେ। ଏହାର ଅର୍ଥ ସେ ଆତ୍ମା ହେଉଛି ସେହି ପ୍ରକାରର ଆତ୍ମା, ସେହି ଉଦ୍ଦେଶ୍ୟର ଆତ୍ମା, ସେ ସଂସାରକୁ ସେହି କାର୍ଯ୍ୟ କରିବା ପାଇଁ ଆସିଛି। ସିଏ ଆସିଛନ୍ତି ତ ପାର୍ବତୀ, ଆସିଛନ୍ତି ଶିବଙ୍କ ପାଇଁ। ତେଣୁକରି ଯିଏ ଛୋଟବେଳୁ ତାଙ୍କର ଆରାଧନା, ତାଙ୍କର ତପସ୍ୟା, ତାଙ୍କର ଶିକ୍ଷା, ତାଙ୍କର ସଂସ୍କାର କେବଳ ସେଇ ଶିବଙ୍କ ପ୍ରତି ସମର୍ପିତ ଥିଲା, ସେଇ ଶିବଙ୍କ ପ୍ରତି ନିଜ ଜୀବନକୁ ସମର୍ପିତ କରି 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 ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଚାଲିଛି ଏବଂ ପରିଶେଷରେ ସେ ସେଇ ଶିବଙ୍କୁ ହିଁ ବିବାହ କରିଲେ। ଶିବ ଆଶୁତୋଷ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ତାଙ୍କ ସହିତ ତାଙ୍କର ସେଇ ପ୍ରେମ ହେଲା, ବିବାହଘର ହେଲା ଏବଂ ତାଙ୍କଠାରୁ ଯେଉଁ କାର୍ତ୍ତିକ ଜନ୍ମ ହେଲେ ସେ କାର୍ତ୍ତିକ ହିଁ ଏ ତାଡ଼କା ଅସୁରକୁ ମାରିଲା ଏବଂ ଦେବତାମାନଙ୍କୁ ଚିନ୍ତାରୁ ମୁକ୍ତ କଲା। ତେଣୁ ପ୍ରିୟ ସଜ୍ଜନ, ସବୁ ଭିତରେ ପ୍ରଭୁଙ୍କର ଏକ ଲୀଳା ଅଛି, ସେଇ ଲୀଳାକୁ ବୁଝିବାର ଅଛି। ଏ ସଂସାର ଭିତରେ ଆମେ ଯଦି ଉତ୍ତମ ସନ୍ତାନମାନଙ୍କୁ ଏ ସଂସାରକୁ ଆଣିବା, ଆମେ ନିଜେ ସଂସ୍କାରିତ ହେବା, ନିଜେ ତପସ୍ୱୀ ହେବା, ନିଜେ ଭଗବାନଙ୍କର ନାମ ପୂଜନ କରିକି ଉତ୍ତମ ସଂସ୍କାର ଦେଇକି ପିଲାମାନଙ୍କୁ ବଡ଼ କରିବା, ତେବେ ସେମାନେ ସମାଜ ପାଇଁ ଏକ ନୂଆ ଦିଗ୍ଦର୍ଶନ ଆଣିବେ। ତେଣୁକରି ଆମ ପରିବାରରେ ଆମେ ନୂଆ ଦିଗ୍ଦର୍ଶନ ଆଣିବା। ଆପଣମାନଙ୍କର ପୁତ୍ର ଭଳି ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ଆପଣମାନେ ମଧ୍ୟ ପରିବାରକୁ ଆନନ୍ଦରେ ଗଢ଼ନ୍ତୁ, ପରିବାରକୁ ଖୁସି କରନ୍ତୁ, ପରିବାରକୁ ସଂସ୍କାରିତ କରନ୍ତୁ ଏବଂ ଆପଣଙ୍କ ପରିବାର ଭିତରେ ସେହି ପୁତ୍ରଟିକୁ ବଡ଼ କରନ୍ତୁ, ସେହି କନ୍ୟାଟିକୁ ସଂସ୍କାର ଦିଅନ୍ତୁ, କାରଣ ସିଏ ଆପଣଙ୍କ ପାଇଁ ହିଁ ଜୀବନ ଦେଇଦେବେ, ଆପଣଙ୍କ ପାଇଁ ହିଁ ସେବାମୟ ଜୀବନ ଗଢ଼ିବେ। ତେଣୁ ପ୍ରିୟ ସଜ୍ଜନ, ଆମେ ସେଇ ପାଇଁ, ସେଇ କଥା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ
ଭାଗବତ କଥା ତୁମେ ଗାଇ ମୁଣ୍ଡେ ବୋଳି ହରୁ ସାରି ବ୍ୟଥା ତୁମେ ଗାଇ ମୁଣ୍ଡେ ବୋଳି ହରୁ ସାରି ବ୍ୟଥା ତୁମେ ଗାଇ ମୁଣ୍ଡେ ବୋଳି ହରୁ ସାରି ବ୍ୟଥା ତୁମେ ଗାଇ ମୁଣ୍ଡେ ବୋଳି ଘରୁ ଥାରେ ବ୍ୟଥା।